ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ସୋନାଲି ଲାଇଫଷ୍ଟାଇଲକୁ। ଆଜି ମୁଁ କିଛି ଗଜା ମୁଗ ନେଇଛି, ଗଜା ମାନେ ମୁଗ ନେଇଛି ଗଜା ମୁଗ ବନେଇବା ପାଇଁ। ସେଇ ମୁଗ ଗଜା ମୁଗ ମାନେ କିଛି ସକାଳେ ନ ଖାଇଲେ ବି ବଢ଼ିଆ ବ୍ରେକଫାଷ୍ଟ ଗୋଟେ ହେଇପାରିବ। ତାପରେ ଗଜା ମୁଗ ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ହେଉଛି ଏବେ ତ ବହୁତ ଲୋକ ଡାଇଟିଂ କରୁଛନ୍ତି, ସେ ପାଇଁ ଜିମ୍ ଫିମ୍ ବି ଯେଉଁମାନେ ଯାଉଛନ୍ତି ସେମାନେ ବି ସକାଳୁ ଗଜା ମୁଗ ଖାଇପାରିବେ। ମୁଁ ଆଜି ଦେଖିବି ଗଜା ମୁଗଟା କେମିତି ପ୍ରସ୍ତୁତ କରାଯାଏ। ମୁଁ କିଛି ସମୟ କିଛି ଗଜା ଆଉ ମୁଗ ଆଉ କିଛି ବୁଟ ନେଇକି ତାକୁ ପାଣିରେ ଭିଜେଇଛି। ଭିଜେଇ ସାରିଲା ପରେ ତାକୁ ମୁଁ ମୁଗକୁ 6 ଘଣ୍ଟା ପାଇଁ ଭିଜେଇଛି। 6 ଘଣ୍ଟା ପରେ ତାକୁ ତା ଭିତରେ ଗୋଡ଼ି ବାଲି ଗୁଡ଼ା ସବୁ ଖୁଣ୍ଟି ଘାଣ୍ଟି ଦେଇଛି। ତାପରେ ଦେଖନ୍ତୁ ଫୁଲି ଆସିଲାଣି ବି ପୁରା ମୁଗ ଗୁଡ଼ାକ ପାଣିରେ ପଡ଼ିଛି, ଉଷୁମ ପାଣିରେ। ତାପରେ ତାକୁ ଭଲ ଭାବରେ ଧୋଇଦେବା, ପରିଷ୍କାର କରିକି ଧୋଇଲା ପରେ, କାରଣ ଖାଇଲା ବେଳେ ବାଲି ଗୋଡ଼ି କିଛି ବାହାରିପାରେ। ତାପରେ ଭଲ ଭାବରେ ମୁଁ ତାକୁ ପାଣି ପଶେଇକି ଧୋଇ ଦେବି। ପୁରା ମଇଳା ପାଣି ପୁରା ବାହାରୁଛି, ପୁରା ମାଟି ମାଟି ରହିଛି ଆ ଦେହରେ, ମାଟି ରହିଛି ବୋଲି ପୁରା ମାଟିଆ ଟାଇପ୍ର ପାଣି ବାହାରୁଛି। ତାକୁ ମୁଁ ଗୋଟେ ଛଙ୍କାରେ ଛାଙ୍କିକି ରଖିମି। ତା ପାଣିଟା ଯେମିତି ସବୁ ନିଗାଡ଼ି ଯିବା ଦରକାର। ପାଣି ରହିଲେ ଗଜାମୁଗ ଲାଳୁଆ ହେଇଯାଏ, ବି ଖରାପ ହେଇଯାଏ, ମୁଗ ଗଜା ହୁଏନି। ସେଇଥିଲାଗି ମୁଁ ଗଜା କରିବା ପୂର୍ବରୁ ଆଗେ କ'ଣ କରିବି ନା ମୁଗ ଆଉ ସୋଲାକୁ ପାଣିରେ ଛାଙ୍କିକି ଭଲ ଭାବରେ ରଖିମି। ତା ପାଣି ଗୁଡ଼ାକ ସବୁ ନିଗାଡ଼ି ଯିବ। ମିନିମମ୍ ଘଣ୍ଟେ 2 ଘଣ୍ଟା ତାକୁ ଛାଙ୍କିକି ରଖିବି। ଭଲ ଭାବରେ ତାକୁ ଛାଙ୍କି ଦେଇଛି। ଦେଖନ୍ତୁ ତା ଦେହରେ ବି ପୁରା ଟିକେ ଟିକେ ହାଲକା ସା ପୁରା ଫୁଲିଗଲାଣି, ପୁରା ଗଜା ବି ବାହାରି ଆସିଲାଣି ଟିକେ ଟିକେ। କିଛି ସମୟ ରଖିଲା ପରେ ଦେଖନ୍ତୁ ଏତିକି ପାଣି ତା ବାହାରି ଆସିଛି, ଆଉ ପାଣି ତା ଦେହରେ ନାହିଁ, ପୁରା ଶୁଖା ହେଇଯାଇଛି, ଗଜା ବି ବାହାରି ଯାଇଛି। ମୁଗରୁ ସବୁ ଗଜା ବାହାରିଲାଣି, ହ୍ୱାଇଟ୍ କଲର୍ ଦେଖାଯାଉଛି। ମୁଗରୁ ଟିକେ ହାଲକା ସା ଗଜା ବାହାରି ଆସିଲାଣି। ତାକୁ ମୁଁ ଗୋଟେ କପଡ଼ାରେ ବାନ୍ଧିକି ରଖିବା କଥା। ମୁଁ ଯେହେତୁ ବଡ଼ କପଡ଼ା ନାହିଁ, ଅଧିକ ମୁଗ ବୁଟ ପକେଇଛି, ସେ ପାଇଁ ମୁଁ ଗୋଟେ କପଡ଼ା ନେଇଛି ଗୋଟେ ଗିନା ଭିତରେ। ତାପରେ କ'ଣ କରିବି ନା ସେଇ ଯେଉଁ ଗଜା ମୁଗକୁ ସବୁ ପକେଇକି ରଖିବି, ଆ ଦେହରେ ରଖିବି ଏସବୁ ପାଣି। ଦେଖନ୍ତୁ ତାକୁ ରଖିଦେବି। ଏବେ ଦେଖନ୍ତୁ ଗଜା ହେଇଆସିଛି, କେତେ ସୁନ୍ଦର ଗଜା ହେଇଛି। ୟାକୁ ଆମେ ଚାହିଁଲେ ଫ୍ରାଏ କରିକି ଖାଇପାରିବା, ଆଉ ଆମର ଝାଲ ମୁଢ଼ିରେ ପକେଇ ପାରିବା। ଏମିତି ନର୍ମାଲ୍ ଚୋବେଇକି ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ମିଠା ଲାଗେ। ନର୍ମାଲ୍ କଞ୍ଚା ଖାଇବାଟା ବହୁତ ଭଲ ଦେହ ପାଇଁ। ଦେଖନ୍ତୁ ଘରେ ବି ବନାନ୍ତୁ, ଏମିତି ଖାଆନ୍ତୁ ଗଜା ମୁଗ ବନେଇକି, ବହୁତ ଟେଷ୍ଟି ଖାଇବା। ମାନେ ଏମିତି ଗଛ ଗଜା ହେଇଯାଇଛି କି ତାକୁ ଯଦି ବି ମାନେ ମାଟିରେ ପକେଇଦେବେ ସାଙ୍ଗେ ସାଙ୍ଗେ ଗଛ ହେଇଯିବ। ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି ଗଜା ମୁଗଟି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ।